ଯେଉଁ ମହିଳାକୁ ମନରେ ଭାବି ଏହି ମନ୍ତ୍ରକୁ ପଢ଼ିବେ ଗ୍ୟାରେଣ୍ଟି ଦେଉଛି ସେ ମହିଳା ଆପଣଙ୍କର ବସରେ ହୋଇଯିବ ରାତିଦିନ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ବିବାହିତା ମହିଳା କିମ୍ବା ପଡ଼ିଶା ଘର ଭାଉଜକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାହିଁକିନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ସବୁଠାରୁ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର ଏହି ବଶୀକରଣ ମନ୍ତ୍ର ଏତେ ଶକ୍ତିଶାଳୀ କି ଯେଉଁ ମହିଳାକୁ ଆପଣ ମନରେ ଭାବି ଏହି ମନ୍ତ୍ରକୁ ପଢ଼ିବେ ସିଏ ସେହି ସମୟଠାରୁ ଆପଣଙ୍କର ବସରେ ହୋଇଯିବ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନି ଆପଣଙ୍କ ସହିତ ସମ୍ପର୍କ ରଖିନି ସିଏ ଖାଲି ଛଟପଟ୍ ହେବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବା ପାଇଁ ବା ନାରୀ ମୋହିନୀ ବଶୀକରଣ ଗୁପ୍ତ ବିଦ୍ୟା ଏହି ବଶୀକରଣ ମନ୍ତ୍ର ଏତେ ଶକ୍ତିଶାଳୀ କି ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ ସିଏ ସାରା ଜୀବନ ପାଇଁ ଆପଣଙ୍କର ବସରେ ହୋଇଯିବ ଯାହା ଚାହିଁବେ ତାହା କରିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣ ମନ୍ତ୍ରକୁ ପ୍ରୟୋଗ କରିବେନି ଯଦି ଆପଣ ସେ ଝିଅ ବା ମହିଳାକୁ ସତପ୍ରେମ କରୁଛନ୍ତି ତାକୁ ବିବାହ କରିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ବଶୀକରଣ ମନ୍ତ୍ରକୁ ପ୍ରୟୋଗ କରିବେ କାହିଁକିନା ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ବିବାହିତା ମହିଳା ସାରା ଜୀବନ ପାଇଁ ଆପଣଙ୍କର ବସରେ ହୋଇଯିବ ଆପଣଙ୍କର ଗୁଲାମୀ କରିବ ଆପଣଙ୍କର ଇଶାରାରେ ନାଚିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ କୌଣସି ପ୍ରକାର ବାଧା ଦେବ ନାହିଁ ଏହି ବଶୀକରଣକୁ ପୂର୍ବରୁ ପ୍ରୟୋଗ କରିକି ଦେଖାଯାଇଛି ଯିଏ ବି ଏହାକୁ କରିଛି ସଫଳ ହୋଇଛି ତେଣୁ ଆପଣ ବି ବିଶ୍ୱାସର ସହିତ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଯେଉଁ ମହିଳାକୁ ଆପଣ ଦିନରାତି ଭାବୁଛନ୍ତି ତା'ର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ସେ ମହିଳା ରାତିଦିନ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ତେବେ ଏହି ବଶୀକରଣ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ତେବେ ଯାଇକି ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ ଆଉ ଗୋଟିଏ କଥା ମନେ ରଖନ୍ତୁ ବଶୀକରଣ କରିବା ପୂର୍ବରୁ ଗୋଟିଏ ବିଶେଷ କଥା ଜାଣି ରଖନ୍ତୁ ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇ ଏମିତି ସେମିତି କାମ କରେନି ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବଶୀକରଣ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଏହି ବଶୀକରଣକୁ ପ୍ରୟୋଗ କରିବେ সি শহে রু শটব আপন কর আপনার তাকে যা কে যেমি কে সি করব তে বিধিটি জাঁয়া পূর্ণ মোর আপন মানুষ অনুরোধ কি যদি আপনার চ্যানেল নূয়া আসি তেমনি দয়া করে চ্যানেল সবসক্রাইব করে পাখে বেল আইকন কু দবাই দি যা আপনি যে ভিডিও অপলোড করিব সর্বপ্রথমে আপনার দেখিপারে তেমন মনে রাখত ଏହି ବଶୀକରଣ ବିଧିକୁ ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ କେଉଁ ବି ସମୟରେ କରିପାରିବେ ପ୍ରଥମେ ଆପଣ କ'ଣ କରିବେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଘର ସାମ୍ନାରୁ ଅଳ୍ପ ଟିକିଏ ମାଟି ନେଇ ଆସିବେ ଯଦି ଆପଣଙ୍କୁ ତା ଘର ସାମ୍ନାରୁ ମାଟି ମିଳିବନି ତେବେ ଆପଣ ଅଳ୍ପ ଟିକିଏ ଧୂଳି ସେହି ଝିଅ ବା ମହିଳାର ଘର ସାମ୍ନାରୁ ନେଇ ଆସିବେ ତାପରେ ଆପଣ ଦୁଇଟା ତୁଳସୀ ପତ୍ର ଆଣିବେ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ଆଉ କଳା କଲମ ଆଣିବେ ଏତିକି ଜିନିଷ ଆଣିସାରିବା ପରେ ଆପଣ କୌଣସି ଏକ ଜାଗାରେ ଚୁପଚାପ ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଯେଉଁ ମାଟି ଆଣିଛନ୍ତି ସେ ମାଟିକୁ ଆପଣ ବାମ ହାତର ପାପୁଲି ଉପରେ ରଖିବେ ତାପରେ ଗୋଟିଏ ତୁଳସୀ ପତ୍ରରେ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ ନାମ ଲେଖିସାରିବା ପରେ ସେ ଦୁଇଟା ତୁଳସୀ ପତ୍ରରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ତାପରେ ସେ ଦୁଇଟା ତୁଳସୀ ପତ୍ରକୁ ଏକାଠି କରି ଯେଉଁ ହାତରେ ମାଟି ଧରିଛନ୍ତି ସେହି ମାଟି ଉପରେ ରଖିଦେବେ ଏତିକି କରିସାରିବା ପରେ ଆପଣ ଦୁଇ ହାତକୁ ବନ୍ଦ କରି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ତାପରେ ଏହି ମନ୍ତ୍ରକୁ ମାତ୍ର ଏକୋଇଶ ଥର ପଢ଼ିବେ ଓମ୍ ଆମୁକଂ ବଶ୍ୟମ୍ ବମ୍ ଭବନ୍ତି ନମ ଓମ୍ ଆମୁକଂ ବଶ୍ୟମ ବଶ୍ୟମ୍ ଭବନ୍ତି ନମ ଆମୁକଙ୍ଗ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନ୍ତ୍ରକୁ ଆପଣ ଏକୋଇଶ ଥର ପଢ଼ିବେ ଏକୋଇଶ ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ସେ ତୁଳସୀ ପତ୍ର ଆଉ ମାଟି ଉପରେ ମାତ୍ର ଗୋଟିଏ ଥର ଫଙ୍କିଦେବେ ଏତିକି କରିସାରିବା ପରେ ଆପଣ ସେ ମାଟି ଆଉ ତୁଳସୀ ପତ୍ରକୁ କାଗଜରେ ମୋଡ଼ି କୌଣସି ଏକ ପାଣି ଜାଗା ଦେଖି ପକାଇଦେବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଧନ୍ୟବାଦ